ପ୍ରତିଷ୍ଠା କରିଛୁ। ଜଗନ୍ନାଥଙ୍କର ମୂର୍ତ୍ତି ପ୍ରତିଷ୍ଠା ହେବା ପାଇଁ କର୍ମକର୍ତ୍ତା ମାନେ ଯାଇଥିଲେ। ମୁଁ ସେମାନଙ୍କୁ କହିଥିଲି ସମସ୍ତେ ତ ଜଗନ୍ନାଥ ମନ୍ଦିର କରୁଛନ୍ତି, ବେଲପାହାଡ଼ରେ, ବ୍ରଜରାଜ ନଗରରେ, ଗୋମାଡେରାରେ, ଝାରସୁଗୁଡ଼ାରେ ସବୁଠି ତ ଜଗନ୍ନାଥ ମନ୍ଦିର ଅଛି। ଏଠି ଗୋଟେ ନୂଆ କଥା କରୁଛ। ସେମାନେ ରାଜି ହେଇଥିଲେ। ଯାହା ହଉ ସେ ଅଭିନବ ଗୌରାଙ୍ଗ ନାମରେ ଲିଖିଛନ୍ତି ମୂର୍ତ୍ତି। ଗୌରାଙ୍ଗ ଗୋଟେ ନୂଆ ଶବ୍ଦ ନୁହେଁ। ଏହା 550 ବର୍ଷ କି 40 ବର୍ଷ ଭିତରେ ମହାପ୍ରଭୁ ଗୌରାଙ୍ଗଙ୍କର ଜନ୍ମ। ନବଦ୍ୱୀପ ନାମରେ ଜନ୍ମ ହେଲେ, କିନ୍ତୁ ସେ ଶ୍ରୀକ୍ଷେତ୍ର ପୁରୀରେ ବିଲୟ। ତାଙ୍କର ଧର୍ମ ଯାହା ହଉନା କାହିଁକି କଣ ସବୁ କହନ୍ତି ଅଚିନ୍ତ ଭେଦା ଭେଦ, ଏସବୁ କଥାକୁ ମତେ ମୁଁ ବୁଝିବା ସମ୍ଭବ ନୁହେଁ। କିନ୍ତୁ ଗୋଟିଏ କଥା ତାଙ୍କର କଳିଯୁଗ ବୋଲି ମୁଁ କହୁନି ଯେ ଏଇଟା ଗୋଟେ ବିଜ୍ଞାନ ଯୁଗ। ଆମେ ଏଠି ଧ୍ୟାନ କରିବା। ଧ୍ୟାନରେ ବସିଥିବା ବେଳେ ଗାଡ଼ି ହର୍ନ ଶୁଭିବ, ଲୋକଙ୍କର ହାଲ୍ଲା ଶୁଭିବ, ପାଟିରୁ ଧ୍ୟାନ ନିଶ୍ଚିତ ଭାବରେ ଭଗ୍ନ। ମନେ କରାଯାଉ ଯେତେବେଳେ ସାଧୁସନ୍ଥ ମାନେ ପାହାଡ଼ ପର୍ବତ ଗୁମ୍ଫାରେ ସାଧନ କରୁଥିଲେ, ସେତେବେଳେ ନିର୍ଜନ ଜଙ୍ଗଲ ଭିତରେ ସେମାନେ ତପସ୍ୟା କରିବା ପାଇଁ ସେମାନେ ଶାନ୍ତି ସ୍ୱରରେ ନାମ କରିବ, ଯେମିତି ତମେ ଶୁଣିବା ସହିତ ଅନ୍ୟ ଲୋକ ବି ତାକୁ ଶୁଣିବ। ତେଣୁ ଏକାଗ୍ରତା ଭଙ୍ଗ ହବାର କୌଣସି କାରଣ ନାହିଁ। ତାପରେ କହିଲେ ଲଜ୍ଜା ସଂକୋଚ ଦୂର କରି ନାଚିବ ଉନ୍ମତ୍ତ ଆଶରେ। ଲଜ୍ଜା ସଂକୋଚ ଦୂର କରି ନାଚିବ ଉନ୍ମତ୍ତ ଆଶରେ। ନାଚିବ ଉନ୍ମତ୍ତ ଆଶରେ, ଗୋଡ଼ ହାତ ଦେଇକିରି ନାଚିବ। ହରେ କୃଷ୍ଣ ହରେ
हेलो हाय नमस्कार समस्त को स्वागत करुच्ची यूट्यूब चैनल को आपण मैंने भल लगे लाइक शेयर सब्सक्राइब करिए। मुझे आसिक पहुँची झारसुगुड़ा एयरपोर्ट रे वीर सुरेंद्र साय झारसुगुड़ा एयरपोर्ट रे देखंतु एयरपोर्ट रो चारिपट केमती देखंतु एयरपोर्ट देखंतु वीर सुरेंद्र साय हवाई अड्डा उड़ान फास्ट टाइम आसी देखी झारसुगुड़ा आसचु बुली एबे देखी एवाकू आसिलु एयरपोर्ट। वीर सुरेंद्र साय तांको नाम रे नामित होइछि। आम आसीचु तीन भौणी देखा सुंदरगढ़ आसते झारसुगुड़ा आसचु बुलापी देखो झारसुगुड़ा एयरपोर्ट झारसुगुड़ा मो बड़ भौणी रोचंदी सुंदरगढ़ बुली आसलु झारसुगुड़ा बुली आसचु देखापी वीर सुरेंद्र सायंकर नामित हाँ बाबू को भाव आनी आपण मानक भल लगे लाइक शेयर सब्सक्राइब करेंगे।